ହ୍ୟାଲୋ ଫ୍ରେଣ୍ଡ, ମୁଁ ପ୍ରମିଳା। ଫ୍ରେଣ୍ଡ ଦେଖନ୍ତୁ, ଆଜି ଆମ ପଟେ ବହୁତ ଜୋରରେ ପବନ ଦେଉଛି। ପବନରେ ଆମ ରୋଷେଇ ଚାଳିର ତିର୍ପଲଟା ଛିଡ଼ି ଯାଇଛି। ଦେଖନ୍ତୁ, ସେପଟେ ବାପା କୁଟ ଗାଡ଼ୁଛନ୍ତି ତିର୍ପଲ ଟାଣିବା ପାଇଁ। ମୁଁ ଦେଖେଇ ଦେଉଛି ଫ୍ରେଣ୍ଡ ବ୍ୟାକ୍ କ୍ୟାମେରାରେ, ଆପଣମାନେ ଦେଖନ୍ତୁ କେମିତି କୁଟ ଗାଡ଼ୁଛନ୍ତି। ଖୁଣ୍ଟ ବଢ଼ା ସରିଗଲାଣି, ଦେଖନ୍ତୁ ଏବେ ଖୁଣ୍ଟ ବାନ୍ଧୁଛନ୍ତି। ଖୁଣ୍ଟ ବାନ୍ଧି ସାରିଲେ ଏବେ ତିର୍ପଲ ଟାଣୁଛନ୍ତି। ଏଇଟା ଆମ ରୋଷେଇ ଚାଳିଟା, ଦେଖନ୍ତୁ ଏପଟେ ଭାଙ୍ଗି ଯାଇଛି। ଆମର ରୋଷେଇ ଚାଟା ଏବେ ରେଡି ହେଇଗଲାଣି। ଏପଟେ ଛିଡ଼ି ଯାଇଛି ବୋଧେ, ଦେଖନ୍ତୁ ହାୱାରେ। ଏଠି ଦେଖନ୍ତୁ ଫ୍ରେଣ୍ଡ, ପବନରେ ଛିଡ଼େଇ ଦେଇଛି ତିର୍ପଲଟା ଆମର। ଏପଟେ ଦେଖନ୍ତୁ, ମୋ ମାମୁଁ ଦାଦା ଆସିଛନ୍ତି, ଗାଧେଇବା ପାଇଁ ଗାଧେଇବାକୁ ଯାଉଛନ୍ତି ବୋଧେ। ଦେଖନ୍ତୁ ଆମ ଚାଳ ପୁରା ରେଡି ହେଇଗଲାଣି ବାନ୍ଧିକି। ତ ଫ୍ରେଣ୍ଡ, ଆଜିର ଛୋଟ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିଥିଲି। କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣେଇବେ ଫ୍ରେଣ୍ଡ। ଆଉ ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଫ୍ରେଣ୍ଡ ଆପଣମାନେ ମୋତେ ଫୁଲ୍ ସପୋର୍ଟ କରନ୍ତୁ, ଏମିତି ଆପଣମାନେ ମୋ ପ୍ରତି ବହୁତ ସାରା ଭଲ ପାଇବା ଏମିତି ରହିଥାଉ ଫ୍ରେଣ୍ଡ।